ए सरगरम राजनीतिक माहौल कि क्यों दलहरू प्रार्थी तहा हेर्नुहा जनापडि बलांगिर विधायक नरसिंह मिश्र निर्वाचन राजनीति रे नाही बोली को थी ले। कर्मी म एक बुझाइसिन्छ पू का सहित कांग्रेस र कर्मी सम्मिली गरी लोकको विश्वास जित्वा चेष्टा गरुन नरसिंह मिश्र 2019 निर्वाचन रे निर्वाचनले समरेन्द्र कङ्ग्रेस र सांसद प्रार्थी हु पराजय हुन्छ एथर विधायक पनि प्रार्थी हेबाने आलोचना ନରସିଂହ ମିଶ୍ର କହିଛନ୍ତି ଦଳର କର୍ମୀ ଚାହୁଁଛନ୍ତି ସମରେନ୍ଦ୍ର ପ୍ରାର୍ଥୀ ହୁଅନ୍ତୁ କିନ୍ତୁ ପ୍ରାର୍ଥୀତ୍ୱ ପ୍ରସଙ୍ଗରେ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ନରସିଂହ ମିଶ୍ର ଏହା ସହିତ ରାଜ୍ୟ ରାଜନୀତି ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ନରସିଂହ କହିଛନ୍ତି କଂଗ୍ରେସକୁ ଛାଡ଼ିଥିବା ଅନେକ ନେତା ଏବେ ଦଳକୁ ଫେରୁଛନ୍ତି ଆଗକୁ କିଛି ଚଳଚ୍ଚିତ୍ର ଅଭିନେତା କଂଗ୍ରେସରେ ମିଶିବେ ଆସନ୍ତା ନିର୍ବାଚନରେ ନରସିଂହ ମିଶ୍ରଙ୍କର କ'ଣ ଭୂମିକା ରହିବ ଦୁଇ ହଜାର ଚବିଶ ନିର୍ବାଚନକୁ କଂଗ୍ରେସ ଦଳ କିପରି ମୁକାବିଲା କରିବ

চাৰিচোন আ্বাচন ৰাজনীতিৰে ৰবে নাই এনেই লোক বুজাই ইয়া ভিতৰত মধ্য দাবী ৰখিচি ପୁଣି ଥରେ ନରସିଂହ ମିଶ୍ର ନିର୍ବାଚନ ମଇଦାନକୁ ଓହ୍ଲାନ୍ତୁ କିନ୍ତୁ କଂଗ୍ରେସ ଦଳ ଟିକେଟରେ ଲଗାତାର ଦୁଇ ଦୁଇଥର ନିର୍ବାଚିତ ହୋଇସାରିଛନ୍ତି ନରସିଂହ ମିଶ୍ର ଏବେ ଆମ ସହିତ ଯୋଡ଼ି ହୋଇଛନ୍ତି ନରସିଂହ ମିଶ୍ର ସିଧାସଳଖ ଆଲୋଚନା କରିବା ନିର୍ବାଚନରେ କ'ଣ ଭୂମିକା ରହିବ ନରସିଂହ ମିଶ୍ରଙ୍କର ଏହା ସହିତ କଂଗ୍ରେସ ଏହି ବିଧାନସଭା ନିର୍ବାଚନ ମଣ୍ଡଳୀରେ ହ୍ୟାଟ୍ରିକ୍ କରିବ କି ଏ ନେଇ ସିଧାସଳଖ ଆଲୋଚନା କରିବା ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ

ଏବଂ ଭବିଷ୍ୟତରେ ନିର୍ବାଚନ ଆଉ ଲଢ଼ିବାର ସମ୍ଭାବନା ମୋର ନାହିଁ ତାପରେ ପୁରା ନିର୍ବାଚନ ମଣ୍ଡଳୀରେ ପାଞ୍ଚଟା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହେଇଥିଲା ବ୍ଲକ୍ମାନଙ୍କର ପ୍ରତ୍ୟେକ ଜୋନ୍ରେ ଗୋଟିଏ ଗୋଟିଏ ଏମିତି ଚାରିଟା ହେଇଥିଲା ଟାଉନରେ ଗୋଟିଏ ହେଇଥିଲା ପାଞ୍ଚଟା ହେଇଥିଲା ଅତଏବ ସମସ୍ତ କର୍ମୀ ସମ୍ମିଳନୀ ସରିଯାଇଛି ପ୍ରତ୍ୟେକ କର୍ମୀ ସମ୍ମିଳନୀରେ ବିପୁଳ ସମାବେଶ ହେଇଥିଲା ହଜାର ହଜାର ସଂଖ୍ୟାରେ କର୍ମୀମାନେ ଯୋଗ ଦେଇଥିଲେ ଏବଂ ସେଇ ଜାଗାରେ ମୁଁ ପ୍ରଶ୍ନ କରିଥିଲି ଯେ ଏହି ପରିସ୍ଥିତିରେ ମୋତେ ଆପଣମାନେ ନିର୍ବାଚନ ରାଜନୀତିରୁ ମୁକ୍ତି ଦେବେନେ ନାହିଁ ଏବଂ ଏକ ସ୍ୱରରେ ସବୁ କର୍ମୀ କହିଛନ୍ତି ଆପଣ ନଲଡ଼ିଲେ ମଧ୍ୟ ଚଳିବ ଜଣେ ଲୋକ ମଧ୍ୟ ସେଇଠି କହି ନାହାଁନ୍ତି ନା ଆପଣ ଲୋଡ଼େଇବା ପାଇଁ ବାଧ୍ୟ

ସହିତ ଆପଣଙ୍କ ପୁଅ ଯାଉଛନ୍ତି ଲୋକଙ୍କ ସହିତ ମିଶୁଛନ୍ତି ଗୋଟିଏ ମଞ୍ଚରେ ରହୁଛନ୍ତି ପୁଅ ବିଧାୟକ ପାଇଁ ପ୍ରାର୍ଥୀ ହେବେ ହଁ ସମା କରିବା ପାଇଁ ଲୋକେ ସମସ୍ତେ ଏକମିଳନୀରେ ଦାବି କରିଛନ୍ତି ତାପରେ ରହିଲା ଦଳ ଉପରେ ହାଇକମାଣ୍ଡ ଯଦି ତାକୁ ଟିକଟ ଦବ ସେ ଲଢିବ ତାହେଲେ ନରସିଂହ ମିଶ୍ର ଏଥର ପୁଅଙ୍କ ପାଇଁ ପ୍ରଚାର କରିବେ ଏବଂ ଲୋକଙ୍କ ପାଖକୁ ଯିବେ

କିନ୍ତୁ ସଂସଦ ପାଇଁ କାହାର ନା ଚିନ୍ତା ମଧ୍ୟ କରାଯାଇନାହିଁ ଅଳ୍ପ ଦିନ ଭିତରେ ତାହାର ନିଷ୍ପତ୍ତି ନିଆଯିବ କଥା ହେଉଛି ଯେହେତୁ ପଶ୍ଚିମ ଓଡ଼ିଶା କଥା ଉଠୁଛି ଗତ ନିର୍ବାଚନରେ ବିଶେଷ କରି ଯଦି ଦେଖିବା ପଶ୍ଚିମ ଓଡ଼ିଶାର ଲୋକସଭା କ୍ଷେତ୍ର ଭାରତୀୟ ଜନତା ପାର୍ଟି କେଉଁଠି ନା କେଉଁଠି ସେ ସୁନ୍ଦରଗଡ଼ କଥା ହେଉ ବରଗଡ଼ କଥା ହେଉ କିମ୍ବା ବଲାଙ୍ଗୀର କଳାହାଣ୍ଡି ଏସବୁ ସଂସଦୀୟ କ୍ଷେତ୍ର ଗୋଟିଏ ପ୍ରକାର ସଫଳତା ପାଇଥିଲା এই নিৰ্বাচনৰে কণ ৰ যিহেতু জাতীয় স্তৰৰ দলৰে আপোনাৰ প্ৰতিত্বুচন কিকাবিলা কৰো এই কংগ্ৰেছ নিৰ্বাচন নিশ্চিতভাৱে ভাল কৰিব পাৰিপাগ অলগা ওলাই ৰাজনৈতিক পাণিপাগ অলগা ওলাই বৰ্তমান সম্পূৰ্ণ ভিন্ন অঁ তল লোক স্বীকাৰ কৰি বলাংৰৰে বিজেপি দলৰ প্ৰাৰ্থী যিয়ে হ'ব এম পি পাই সেই পৰাজিত হ'ব অন্য জেলা সেই অবস্থা নরসিংহ যা স্পষ্ট ভাবে কহতি এবং বিশেষ করি যাহা কহতি রাজনীতি ক্ষেত্রে প্রত্যেক কথা লাগি থাকে সঠিক আকলন করতে তাহলে শহে সতচাশ বিধানসভা নির্বাচন মন্ডলী যেতেবেলে কংগ্রেস প্রার্থী দেব কিংবা একইশটি লোকসভা ক্ষেত্রে যেতেবেলে প্রার্থী দেব কে প্রার্থী জিতবে বলে নরসিংহ সেভাবে গণিত মতে আসে নাই।

ବର୍ତ୍ତମାନ ଅନ୍ୟ ଦଳର ନେତାମାନେ କଂଗ୍ରେସରେ ମିଶିବା ପାଇଁ ଆରମ୍ଭ ହେଲାଣି ଆହୁରି ଅନେକ ମିଶିବେ ବୋଲିକିରି ସୂଚନା ମିଳୁଛି ସେ ଆପଣ କହିଲେଣି ଆହୁରି ଅନେକ ମିଶିବେ ତାହେଲେ କିଏ କିଏ ଆସିଛନ୍ତି କିଛି କହିବେ କିଏ ଆସିଲେଣି ଆଉ କିଏ କିଏ କେଉଁ ନେତା ବରିଷ୍ଠ ନେତାମାନେ ଯୋଗ ମିଶିବା ପର୍ଯ୍ୟନ୍ତ କହିବା ଉଚିତ ନୁହେଁ ବିଶିଷ୍ଟ ଲୋକମାନେ ବି କିଛି ମିଶିବାର ସମ୍ଭାବନା ଅଛି କିଛି ଚିତ୍ର ତାରିଖ ମିଶିପାରନ୍ତି ବିଶିଷ୍ଟ ଫିଲ୍ମ ଆକ୍ଟର ଇଏ ବି ସମ୍ଭାବନା ଅଛି କିନ୍ତୁ ନ ମିଶିବା ପର୍ଯ୍ୟନ୍ତ ସେ ନାଁ କହିବା ଉଚିତ ହେବ ନାହିଁ ତାହେଲେ ଚବିଶ ନିର୍ବାଚନରେ ନିହାତି ଭାବରେ ଗୋଟିଏ କଡ଼ା ଟକ୍ କଂଗ୍ରେସ ମୁଁ ଏତିକି କହିପାରିବି ପୂର୍ବପେକ୍ଷା କଂଗ୍ରେସ ଢେର ଭଲ କରିବ ଏବଂ ଲଢୁଛୁ ଆମେ ନିର୍ବାଚନ ସରକାର ଗଠନ କରିବା ପାଇଁ କିନ୍ତୁ ମୋର ଯାହା ଅନୁଭବ ହଉଛି ଗଲାଥର ଅପେକ୍ଷା ଏଥର ଢେର ଭଲ କରିବ ନିଶ୍ଚିତ ଭାବରେ ଯାହା ବରିଷ୍ଠ କଂଗ୍ରେସ ନେତା ତଥା ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ସୂଚନା ଦେଇଛନ୍ତି ଚବିଶ ନିର୍ବାଚନ ନିଶ୍ଚିତ ଭାବରେ ଗୋଟିଏ ପ୍ରକାର କଡ଼ା ଟକ୍କର ହେବ ଏବଂ ଯଦି ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀ କଥା କହିବା ବଲାଙ୍ଗୀର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ପ୍ରସଙ୍ଗକୁ ଆୟୁଦ୍ଧ କରି ପୁଣି ଥରେ କଂଗ୍ରେସ ନିର୍ବାଚନ ମଇଦାନକୁ ଓହ୍ଲାଇବ କିନ୍ତୁ ୟା ଭିତରେ ନରସିଂହ ମିଶ୍ର ସ୍ପଷ୍ଟ କରିସାରିଛନ୍ତି ଆଉ ସେ ନିର୍ବାଚନ ରାଜନୀତିରେ ରହିବେ ନାହିଁ କିନ୍ତୁ ଦଳ ପାଇଁ କାମ କରିବେ ଦେଖିବାର ରହିଲା ଆଗାମୀ ଦିନରେ ରାଜନୈତିକ ପାଣିପାଗ କେଉଁ ଦିଗକୁ ଯାଉଛି বলাংগীৰু ভিড্ৰাফৰ বিশ্বজিতৰঞ্জন মিশ্ৰ কলিং টিভি